ଡରାଉଛି କରୋନା। ମହାରାଷ୍ଟ୍ର କେରଳ ଓ ତେଲେଙ୍ଗାନାରେ ଆକ୍ରାନ୍ତ ଚିହ୍ନଟ। ସେପଟେ ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ଲୋକଙ୍କ ଟିକା। ଘରୋଇ ହସ୍ପିଟାଲରେ ଟିକା ନେଲେ ଦେବାକୁ ପଡ଼ିବ ଟଙ୍କା। କୁଜଙ୍ଗ ଉଲ୍ଲାସ ଜେନା ମର୍ଡର କେସ୍ରେ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଦାମ ରାଉତ ଓ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ଶାସକ ଦଳର ଏଜେଣ୍ଟ ସାଜିଛି କ୍ରାଇମବ୍ରାଞ୍ଚ। ମହଙ୍ଗା ମର୍ଡର ମିଷ୍ଟ୍ରିରୁ ଏବେ ବି ଉଠୁନି ପରଦା। ଆଡିସନାଲ ଏସ୍ପି କହୁଛନ୍ତି ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ପୋଲିସ। ଏପଟେ ତଦନ୍ତ ପରିସରକୁ ଆସିଲେ ନାହିଁ ମୁଦାଲା ନମ୍ବର 13 ମନ୍ତ୍ରୀ ପ୍ରତାପ ଜେନା। ଦିଆଯାଉଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତିବାଦ କ'ଣ ଅପରାଧ। ବସ୍ ଅଟକାଇ କଟକରୁ ପିହୁମାଙ୍କୁ ଉଠାଇ ନେଲା ପୋଲିସ। ଛୋଟ ପୁଅକୁ ଧରି ଘଣ୍ଟା ଘଣ୍ଟା ଥାନାରେ ବସିଲେ ମୋନାଲିସା। କ୍ରାଇମବ୍ରାଞ୍ଚ ଏଡିସିଙ୍କ ପ୍ରତିଶ୍ରୁତି, 3 ଦିନ ଭିତରେ ନୂଆ ଟିମ୍ କରିବ ତଦନ୍ତ। ଥମୁନି କାଳିଆ କଣ୍ଟ୍ରୋଭର୍ସି, ହିତାଧିକାରୀ ଅଯୋଗ୍ୟ ତାଲିକାର ତଥ୍ୟରେ ରହୁନି ତାଳମେଳ। କୃଷି ବିଭାଗ ସଚିବ, ମନ୍ତ୍ରୀ ଓ ନିର୍ଦ୍ଦେଶକଙ୍କ ତଥ୍ୟ ଭିନ୍ନ ଭିନ୍ନ, ସଂଖ୍ୟାକୁ ନେଇ କାହାଙ୍କୁ ଘେରିଲେ ବିରୋଧୀ। ଏବଂ ଆଜିଠୁ କଟକଣ ଭିତରେ ଜୋରନ୍ଦା ମେଳା, ଦୋଳି ଅପେରା ସମେତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ। ମାସ୍କ ପିନ୍ଧା ଏବଂ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ।